ତ ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାର ସପ୍ତମ କିସ୍ତି ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ଏହି ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ତେବେ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ତେବେ ଜାଣିପାରିବେ କି ଆପଣଙ୍କର କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିପାରୁନାହିଁ। ଆଉ ଯଦି ଆସିନାହିଁ, ତେବେ ଆପଣମାନେ କ'ଣ କଲେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କାଟି ମିଳିପାରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ ଫ୍ରେଣ୍ଡ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଅକ୍ଷୟ ତୃତୀୟା ଅବସରରେ ଲୋକଙ୍କୁ ଦେଲେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ପ୍ରତ୍ୟେକ କାଳିଆ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିଲା। ତାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଗଲା। କିନ୍ତୁ ବହୁତ ସାରା ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଏବେ ପର୍ଯ୍ୟନ୍ତ ଟଙ୍କାଟି ପାଇପାରି ନାହାନ୍ତି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିନାହିଁ, ତେବେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ତେବେ ଆପଣଙ୍କୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ଚଳିତ ବର୍ଷ ଏହା ଚାଷୀଙ୍କ ପାଇଁ ପ୍ରଥମ ସହାୟତା। 2018 ମସିହାରୁ ଚାଷୀଙ୍କ ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା ଚୟନରୁ ସ୍ୱାଧୀନତା ମୁକ୍ତ କରି ସେମାନଙ୍କର ସଶକ୍ତିକରଣ ଦେବା ସହିତ ରାଜ୍ୟର କୃଷିର ଅଭିବୃଦ୍ଧି ଏବଂ ବିକାଶ କରିବା। ହିତାଧିକାରୀଙ୍କ ନିକଟରେ ବିଭିନ୍ନ କରଣର ଆର୍ଥିକ ସେବାର ସହଜ ଉପଲବ୍ଧି ଉନ୍ନତିକରଣ ଦ୍ୱାରା ଉତ୍ପାଦକତା ଏବଂ କୃଷକଙ୍କର, ବିଶେଷ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଆୟ ବୃଦ୍ଧିରେ ସହାୟତା ହେବା। ଯୋଜନା ମାଧ୍ୟମରେ 10,000 କୋଟିରୁ ଉର୍ଦ୍ଧ୍ୱ, 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ଟଙ୍କା ବିନିଯୋଗ କରାଯାଇ ରାଜ୍ୟର କୃଷି ପରିବାର ଏବଂ ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀ ଋଣଜନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତ କରିବା ଏହି ଯୋଜନାର ଲକ୍ଷ୍ୟ। କାଳିଆ ଯୋଜନାର ସହାୟତାରେ ରାଜ୍ୟ ସରକାର 92% ଚାଷୀ ଏବଂ ସମାଜ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସର ମୁକ୍ତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସମସ୍ତ ବ୍ୟାଙ୍କ ଜମା ଖାତାରେ ବ୍ୟାଙ୍କ ଖାତାକୁ ସିଧାସଳଖ ସହାୟତା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଫ୍ରେଣ୍ଡସ୍, ଗୋଟେ ଥର ଆପଣ କାଳିଆର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ତ୍ରୁଟି କିମ୍ବା ଆଧାର ତ୍ରୁଟି ଥାଏ, ତେବେ ସେଠି ସଂଶୋଧନ କରାଇ ନିଅନ୍ତୁ। ସେୟା ଭୁଲ ଥିଲେ ହିଁ ଆପଣଙ୍କର କାଳିଆ ଯୋଜନାର ପଇସାଟି ଆସିପାରିନଥିବ। ସେଥିଯୋଗୁଁ ଗୋଟେ ଥର କରେକ୍ସନ୍ କରାଇ ନିଅନ୍ତୁ। ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆର ସପ୍ତମ କିସ୍ତି ଟଙ୍କାଟି ଆସିଯାଇପାରିବ। ଏହା ଥିଲା ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।